ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ଗଡ଼ରେ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ଆଜିର ଏହି ଶହ ଶହ ବର୍ଷର ପାରମ୍ପରିକ ପ୍ରଥା ବାହୁଡ଼ା ରଥଯାତ୍ରା ଉପଲକ୍ଷେ ଗୁଣ୍ଡିଚା ମନ୍ଦିରରେ ଅପରାହ୍ନରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ବିଶେଷ ଭିଡ଼ ଜମିଥିଲା। ପାରିକୁଦ ଗଡ଼ଠାରେ ରାଜା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଦଧିବାମନ ଦେବଙ୍କ ବାହୁଡ଼ା ଯାତ୍ରା ଯଥାବିଧି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତ ପକ୍ଷରେ ପାରିକୁଦ ରାଜାଙ୍କ ଦେବତ୍ୱ ନୀତି ନିର୍ଦ୍ଦେଶକ ପଣ୍ଡିତ ନୀଳକଣ୍ଠ ତ୍ରିପାଠୀ, ମୁଖ୍ୟ ସେବକ ପଣ୍ଡିତ ପ୍ରସନ୍ନ କୁମାର ପଣ୍ଡାଙ୍କ ଦ୍ୱାରା ସମସ୍ତ ଦେବନୀତି କାର୍ଯ୍ୟ ସମ୍ପନ୍ନ ପରେ ଭକ୍ତଙ୍କ ଗହଳିରେ ସେବାୟତଙ୍କ ଦ୍ୱାରା ଉଭୟ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ରଥକୁ ବିଜେ କରିଥିଲେ। ପରେ ପରେ ଅପରାହ୍ନ ପ୍ରାୟ 3ଟା ବେଳକୁ ପାରିକୁଦ ରାଜା ସାହେବ ସନ୍ତୋଷ କୁମାର ମାନସିଂହ ରଥରେ ପାରମ୍ପରିକ ଭାବେ ଛେରା ପହଁରା କରିଥିଲେ। ପରେ ଅପରାହ୍ନ ପ୍ରାୟ 3ଟା ବେଳକୁ ପାରିକୁଦ ରାଜା ସାହେବ ସନ୍ତୋଷ କୁମାର ମାନସିଂହ ରଥରେ ପାରମ୍ପରିକ ଭାବେ ଛେରା ପହଁରା କରିଥିଲେ। ରଥକୁ ଚାରମାଳ ଫିଟିଯିବା ପରେ ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇ ରଥ ଟଣା ଆରମ୍ଭ ହୋଇଥିଲା। ମାର୍ଫତଦାର ତଥା ରଥଯାତ୍ରା ପରିଚାଳନା କମିଟି ସଭାପତି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ, ସମ୍ପାଦକ ପ୍ରଶାନ୍ତ କୁମାର ନନ୍ଦ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ନାୟକ, ମହାପ୍ରଭୁଙ୍କ ଅଙ୍ଗ ସେବକ ତଥା ଶିଳ୍ପକାର ହୃଦାନନ୍ଦ ଜେନା, ବାଉରୀବନ୍ଧୁ ଦଳେଇ, ସୁଭାଷ ଚନ୍ଦ୍ର ସିଂହ ସାମନ୍ତ, ବିଜୟ କୁମାର ଜେନା, ବିଜୟ କୁମାର ପାତ୍ର, ସୁଭାଷ ଚନ୍ଦ୍ର ଗୌଡ଼, ସୁଭାଷ ଚନ୍ଦ୍ର ଗୌଡୁ, ସୁଭାଷ ସୁବ୍ରତ କୁମାର ପଣ୍ଡା, ମକଦମ ସିଂ, ପ୍ରମୋଦ କୁମାର ସାହୁ, ଚନ୍ଦନ ସିଂହ, ଭିକାରୀ ଚରଣ ପାତ୍ର, ବିଭୁ ନାରାୟଣ ଜେନା, ପ୍ରସାଦ କୁମାର ଜେନା, ନାଲୁ ମାହାଣା, ନାଲୁ ପାହାଣ, ସୁଶାନ୍ତ ଭାରିମଲ୍ଲ, ଦାସିଆ ବାଉରୀ, ଭକ୍ତ ନାରାୟଣ ନାୟକ ଉତ୍ସବକୁ ପରିଚାଳନା କରିଥିବା ବେଳେ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କୃଷ୍ଣପ୍ରସାଦ ଥାନା ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ମନୋରଞ୍ଜନ ଦାସ, ଆରକ୍ଷୀ ବିଭାଗର ଅଭୟ କୁମାର ବିଶ୍ୱାଳ ସମେତ ବ୍ୟାପକ ପୋଲିସ ଓ ଫୋର୍ସ ମୁତୟନ କରାଯାଇଥିଲା। କୃଷ୍ଣପ୍ରସାଦ ବ୍ଲକରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍। ଆପଣ ନାଁଟି କହିବେ? ପ୍ରଶାନ୍ତ କୁମାର ନନ୍ଦ। ଆଚ୍ଛା, ଏଇ ଯେଉଁ ରଥଯାତ୍ରା ହେଉଛି କୃଷ୍ଣହାତରେ, ତାର ପରିଚାଳନା କମିଟି କ'ଣ ଆପଣ ଅଛନ୍ତି? ମୁଁ ସମ୍ପାଦକ ଅଛି। ଆଚ୍ଛା, ଦିନେ ଦେଖିଛି ଗୋଟିଏ ବର୍ଷ ଯେ ରଥରେ ପଡ଼ି ଜଣେ, ରଥ ଚକ ତଳେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବର୍ତ୍ତମାନ ଏଇ ସେଦିନ ଠାରୁ ଆଜି ଯାଏଁ ବହୁ ଲୋକଙ୍କର ସମାଗମ ହେଉଛି। ସେଥିପାଇଁ କ'ଣ ବ୍ୟବସ୍ଥା କ'ଣ କରାହେଇଛି ଆଉ କେତେ ବର୍ଷ ହେଲା ଏ ରଥ ହେଲାଣି? ରଥ ଦୀର୍ଘ 40 ବର୍ଷ ହେଲା ଏ ରଥ ଏଇ ଜାଗାରେ ଚାଲିଛି। ଆଉ କ'ଣ ବ୍ୟବସ୍ଥା କ'ଣ କରାହେଇଛି? ବ୍ୟବସ୍ଥା ସବୁ ନୂତନ କାର୍ଯ୍ୟଶୈଳୀ ଉପରେ ହେଉଛି। ଯେମିତି କୌଣସି ଦୁର୍ଘଟଣା ଘଟିବ ନାହିଁ, ତା ପାଇଁ ସଜାଗ ରହୁଛନ୍ତି, କମିଟି ସଜାଗ ରହୁଛନ୍ତି। ତେଣୁକରି ତା ପାଇଁ ମଧ୍ୟ ପାରିକୁଦ ରାଜାଙ୍କର ବହୁତ ଇଏ ଉପରେ ଅବଦାନ ମଧ୍ୟ ରହିଛି। ଆକୁ ଆମେ କମିଟି ଟୋଟାଲ ସଚେତନ ରହିଛୁ। କୌଣସି ପ୍ରକାର ଦୁର୍ଘଟଣା ଯେମିତି ରଥଯାତ୍ରା ଭିତରେ ନ ହେବ, ସେଥିପାଇଁ ଆମେ ପ୍ରସ୍ତୁତ।